ପାଟଣା କେଉଁଝର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ ପାଇଁ ଏହି ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ପରିଚୟ। ବର୍ଷ ସାରା ଭୀମକୁଣ୍ଡକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଭୀମକୁଣ୍ଡର ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଥିବାରୁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପୁଣ୍ୟତୟା ବୈତରଣୀରେ ବୁଡ଼ ପକାଇଥାନ୍ତି। ଏଠାରେ ବୈତରଣୀର ଜଳରାଶି ଦକ୍ଷିଣବର୍ତ୍ତୀ ହୋଇ ବହିଯାଉଥିବାରୁ ପୌରାଣିକ ମତବାଦ ଅନୁଯାୟୀ ପାଟଣା ମାଟିକୁ ଦେବଭୂମି ବୋଲି କିଛି କହନ୍ତି। ପାଟଣାରେ ଅନେକ ମଠ ମନ୍ଦିର ରହିଥିଲେ ମଧ୍ୟ ଆନନ୍ଦେଶ୍ୱର ମନ୍ଦିରର ଏକ ସ୍ୱତନ୍ତ୍ରତା ରହିଛି। ବହୁ ବର୍ଷ ପୂର୍ବରୁ ଏଠାରେ ବାବା ଆନନ୍ଦେଶ୍ୱରଙ୍କ ମନ୍ଦିର ରହିଛି, ଯାହାର ଅନେକ କିମ୍ବଦନ୍ତୀ ଓ ମହିମା ରହିଛି। ବାବା ଆନନ୍ଦେଶ୍ୱରଙ୍କ ନିକଟରେ ମାନସିକତାରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହାସହ ବୈତରଣୀ କୂଳରେ ରହିଛି ବାବା ପରମେଶ୍ୱରଙ୍କ ମନ୍ଦିର, ଏଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ଏହାର ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ଏ ବହୁ ପ୍ରାଚୀନ ମନ୍ଦିର, ପାଖାପାଖି ଶହେ ବର୍ଷର ମନ୍ଦିର, ଦୂରାରୋଗ୍ୟ ହେଉ, ବିବାହ ସମ୍ପନ୍ନ ହେଉନଥିଲେ ବିବାହ ସମ୍ପନ୍ନ ହେଉ, ଯେକୌଣସି ଯିଏ ଆସିକି ଠାକୁରଙ୍କ ପାଖରେ ବର ମାଗିଛି ତା ନିଶ୍ଚିତ ପୂରଣ କରିଛନ୍ତି। ତାଙ୍କର ମହିମା ବହୁତ ଅନେକ। ଆମର ଏଠି ପର୍ବପର୍ବାଣି ହୁଏ ମୁଖ୍ୟତଃ ଶିବରାତ୍ରି, ଜାଗର ମହାଜାଗର ମେଳା, ଏଠାରେ ଆଗରେ ସବୁ ଏଠି ଆମର ମହୋତ୍ସବ ଜଗର ଜାଗର ମହୋତ୍ସବ ହୁଏ, ଆଉ ପଣା ସଂକ୍ରାନ୍ତି, ଏମିତି ଶୀତଳ ଷଷ୍ଠୀ, ବହୁତ ପ୍ରକାର ଠାକୁରଙ୍କର ଯାହା ନୀତି ଅଛି, ସବୁ ଯାହା ଜାନିଯାତ୍ରା ଅଛି ସବୁ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣମୀରେ ଥରେ ସ୍ନାନ କରିବାକୁ ଆସିଥିଲେ ଏବଂ ଏଇଠି ଏଇ ଯେଉଁ ଆଦିଗଙ୍ଗା ବୈତରଣୀ ତୀର୍ଥ କୂଳରେ ସମସ୍ତ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତ ଆସିକି ସ୍ନାନ କରନ୍ତି। ପ୍ରତ୍ୟେକ ପୂର୍ଣ୍ଣମୀ ପର୍ବରେ ଆସିକି ସ୍ନାନ କରିକି ଏଠି ଏଇଠୁ ଆମର ଯେଉଁ ଘଟଗାଁ ମା ତାରିଣୀ, ପୁରୀ ଫୁରୀ ସମସ୍ତ, କି ମା କିଚକେଶ୍ୱରୀ ଖିଚିଂ ଏବଂ ସମସ୍ତର ଏଇଟା ହେଉଛି ମୁଖ୍ୟ ସ୍ଥାନ। ଏଠି ମୁଖ୍ୟ ଦେବତା ପରମେଶ୍ୱର ହେଲେ ନାଗଦେବତା ବି ପୂଜା ପାଉଛନ୍ତି, ଆଉ ତାପରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତାପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଏବଂ ମା ଲକ୍ଷ୍ମୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ମା ତାରିଣୀ ଅଛନ୍ତି, ଆଉ ସମସ୍ତ ଦେବାଦେବୀ, ଆଉ ତାପରେ ପୌନସୁତ ହନୁମାନ ବି ଅଛନ୍ତି, ସୂର୍ଯ୍ୟ ଦେବତା ବି ଅଛନ୍ତି, ନବଗ୍ରହ ବି ଅଛନ୍ତି, ସମସ୍ତ ଦେବାଦେବୀ ପୂଜା ଚାଲିଛି ସେଇଦିନଠାରୁ। ତାପରେ ପ୍ରତ୍ୟେକ ପୂର୍ଣ୍ଣମୀ ପ୍ରତ୍ୟେକ ପୁଣ୍ୟତୀର୍ଥରେ ଯେଉଁ ପର୍ବପର୍ବାଣୀରେ ଆମର ଏଠି ବହୁ ଭକ୍ତ ବି ଆସନ୍ତି। ପାଟଣା ନିର୍ବାଚନ ମଣ୍ଡଳୀର ପଶ୍ଚିମରେ ରହିଛି ଐତିହାସିକ ଜ୍ୟୋତିପୁର ଗ୍ରାମ। ଏହି ମାଟିରେ ପୂର୍ବରୁ ଭଞ୍ଜ ବଂଶୀୟ ରାଜା ଜ୍ୟୋତି ଭଞ୍ଜଙ୍କ ଶାସନ ରହିଥିଲା, ଯାହା ଏବେର ଜ୍ୟୋତିପୁର ଗ୍ରାମ। ଜ୍ୟୋତି ଭଞ୍ଜଙ୍କ ଶାସନ କେଉଁଝର ରହିଥିବା ବେଳେ ମୟୂରଭଞ୍ଜର ରାଜା ଆଦି ଭଞ୍ଜ ରହିଥିଲେ। ଦୁଇ ଭ୍ରାତାଙ୍କ ସୀମା ନିର୍ଦ୍ଧାରଣ ପାଇଁ ଏବେ ବି ଜ୍ୟୋତିପୁରରେ ରହିଛି ସେହି ନିୟମ କରାପଥର, ଯେଉଁଠାରେ ଦୁଇ ଭାଇ ନିଜ ନିଜ ରାଜ୍ୟର ସୀମାକୁ ନେଇ ନିୟମ କରିଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ଆଉ ଏକ ପ୍ରମୁଖ ସ୍ଥାନ ହେଉଛି ରାଜନଗରର ଦଧିପାବନ ଜୀଉଙ୍କ ମନ୍ଦିର। କେଉଁଝରର 25ତମ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ସମୟରେ 1676 ମସିହାରେ ଏଠାରେ ଦଧିପାବନ ଜୀଉଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ଏହା ମଧ୍ୟ ବୈତରଣୀ ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ସମୟରେ 1937 ମସିହାରେ ଜୁଲାଇ ମାସରେ ବୈତରଣୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ନଦୀ ପଠାରେ ଥିବା ରାଜବାଟୀ, ରଘୁନାଥ ଜୀଉ ମଠ ଓ ଦଧିବାମନ ଜୀଉଙ୍କ ମନ୍ଦିର ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିଲା। କେଉଁଝର ଶେଷ ରାଜା ବଳଭଦ୍ର ନାରାୟଣ ଭଞ୍ଜ ରାଜଗାଦୀ ପ୍ରାପ୍ତ ହେବା ପରେ ଏବେର ଦଧିବାମନ ଜୀଉଙ୍କ ମନ୍ଦିର ନିର୍ମାଣ କରାଇଥିଲେ, ଯାହାକି କେଉଁଝର ଜିଲ୍ଲାର ଆଦ୍ୟ ଜଗନ୍ନାଥ ବୋଲି କୁହାଯାଏ। ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା କେଉଁଝର ଗଡ଼ରେ ପୂଜିତ ହେଉଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ସମୟରେ କେଉଁଝରରୁ ରାଜନଗରକୁ ଅଣାଯାଇଥିଲା। ଏଠାକୁ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଥାନ୍ତି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ଏଠି ଆପଣ ଦେଖିପାରୁଥିବେ, ମୁଁ ତ କହିଲି ମୋ ପଛ ଆଡ଼କୁ ନିୟମକରା ପଥର ରହିଛି, ୟା ଉପରେ ରାଜାଙ୍କର ଜଗନ୍ନାଥ ମନ୍ଦିର, ମୋର ସାମ୍ନାକୁ ରାଜାଙ୍କର ଗଡ଼ଖାଇ ଭିତରେ ଭଗ୍ନାବଶେଷରେ ତାଙ୍କର ରାଜପ୍ରସାଦ ରହିଛି। ଅବଶ୍ୟ କାଳକ୍ରମେ ଏହା ସବୁ ଭାଙ୍ଗିଗଲାଣି, କିନ୍ତୁ ତା କିମ୍ବଦନ୍ତୀ ଏବେ ବି ପରିଲକ୍ଷିତ ହୁଏ। ଠାକୁରଙ୍କର ଜଗନ୍ନାଥ, ରାଜାଙ୍କର ଜଗନ୍ନାଥ ମନ୍ଦିର ଏବେ ବି ଭଗ୍ନାବଶେଷରେ ଅଛି, ଗଡ଼ଖାଇ ମଧ୍ୟ ଅଛି, ସୁରକ୍ଷିତ ଅବସ୍ଥାରେ ଯଦିଓ ନାହିଁ କିନ୍ତୁ ତାଙ୍କର କିମ୍ବଦନ୍ତୀ ଏବେ ରହିଛି। ରାଜନଗରରେ ଦଧିବାବନଜୀଙ୍କର ମନ୍ଦିର ପ୍ରତିଷ୍ଠା ସମ୍ବନ୍ଧରେ ଆମେ ଯଦି କେନ୍ଦୁଝର ଇତିହାସକୁ ଅବଲୋକନ କରିବା, କେନ୍ଦୁଝରର ଭଞ୍ଜବଂଶୀ ରାଜା 25ତମ ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ସମୟରେ 1598 ଶତାବ୍ଦ
ବା 1676 ମସିହାରେ କେନ୍ଦୁଝରର ଭଞ୍ଜବଂଶୀ ରାଜାଙ୍କର ଯେଉଁ ଗ୍ରୀଷ୍ମ ନିବାସ ବୈତରଣୀ କୂଳରେ ଥିଲା ତାହାରି ନିକଟରେ ପ୍ରଥମେ ଦଧିବାବନଜୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ଐତିହ୍ୟ। ମଠ ମନ୍ଦିର ସହ ଭୀମକୁଣ୍ଡ ଭଳି ଐତିହାସିକ ପର୍ଯ୍ୟଟନ ସ୍ଥଳ ପାଇଁ ଏହି ନିର୍ବାଚନ ମଣ୍ଡଳୀ ରହିଛି ସ୍ୱତନ୍ତ୍ର ପରିଚୟ। କ୍ୟାମେରା ପର୍ସନ ସତ୍ୟବାନଙ୍କ ସହ ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।